ଓଫୋ, ମୁଁ କେତେବେଳେ ରେଡି ହେଇକି ବସିଛି, ତୁ ଜଲ୍ଦି ଆସିଲୁ, ଯିବା କୋଉଠି ଯାଉଛୁ ରେ? ସାଙ୍ଗ ଘରକୁ ଯା ଜମା। ଆରେ ଆରେ ରେ, ଫୋନଟା କାଇଁ କାଟିଲୁ ଯେ? ଆରେ ତମେ କଣ ଟିଭି ଫିଭି ଦେଖୁନା ଯେ ସରକାର ପୁରା କରୋନା ପାଇଁ ଏତେ ପ୍ରଚାର କରୁଛନ୍ତି, ଏ ପରିସ୍ଥିତି ନ ସୁଧୁରିବା ଯାକେ ସାଙ୍ଗମାନଙ୍କ ପାଖକୁ ନଗଲେ ଚଳନ୍ତାନି। ଏବେ ତୁମେ ଘରେ ରୁହ, ଯେତେବେଳେ ଅତି ଦରକାର ପଡିବ ସେତେବେଳେ ଘରୁ ବାହାରକୁ ଯିବ, ହେଲା? ହଉ ଠିକ ଅଛି ଜେଜେମା। ଆଜ୍ଞା ଭୟ କରନ୍ତୁନି, ଆଗରୁ ବହୁତ ମହାମାରୀ ଆସିଛି ଆଉ ଆମେ ତାକୁ ସଫଳତାର ସହିତ ମୁକାବିଲା ବି କରିଛେ। ବାସ ଟିକିଏ ସଚେତନ ହବା, ଟିକିଏ ସତର୍କତା, କରୋନା ଠୁ ଦୂରତା, କରୋନାକୁ କର ନା।